ମୁଁ ସ୍କୁଲରେ ପଢୁଛି। ସେ କେବେଠୁ ଚଲେଇଥିଲା ମତେ କରି କର କର ସେ ଭିଡ଼ିଓଟା, ତ ମୁଁ ତାକୁ ଫାଇନାଲି କରିନେଲି। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ବଢ଼ଉଥାନ୍ତୁ। ଆଉ କ'ଣ କହୁଥିଲି, ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଦୁଷ୍ଟୁ ପାଇଁ, ମୋ ପାଇଁ ରୁଟି ଆଉ ଅଣ୍ଡା ଭୁଜିଆ। ତ ଚାଲନ୍ତୁ ବନେଇ ନେଉଛି, ତ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ କ'ଣ କହିବୁ, ତୁ ମୋ ମୁଣ୍ଡ ଖାଉଥିଲୁ ବୋଲି କହୁନୁ, କହିବୁନି। ଆଚ୍ଛା, ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଣ୍ଡା ଭୁଜିଆ ବନେଇ ସାରିଲିଣି, ସିମ୍ପଲ ଅଣ୍ଡା ଭୁଜିଆ ବନେଇଛି, କାହିଁକିନା ରାଗ ବି କରିନି, ଦୁଷ୍ଟୁ ଖାଇପାରିବନି ପୁଣି ସକାଳ ଟାଇମ୍ଟା କହିକି। ତ ଏଇଠି ଅଣ୍ଡା ଭୁଜିଆ ଆଉ ତା ସହିତ ରୁଟି, ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ ଆମର। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଭାତ ବସେଇ ସାରିଲିଣି, ଆଉ ଗୋଟେ ସାଇଡ଼୍ରେ ଡାଲମା। ତ ଏଇଟା ହିଁ କରିନେବି ଭାତ ଡାଲମା ଆଜି ଲଞ୍ଚରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ଆପ୍ ବିଷୟରେ ସେୟାର କରିବି ଯେଉଁଥିରେ କି ଆମେ ଘରେ ବସିକି ପଇସା ଅର୍ନ କରିପାରିବା। ସେ ହେଉଛି ଆମର ବିନମ ଟ୍ରେଡିଂ ଆପ୍। ତ ଚାଲନ୍ତୁ ଡେରି ନ କରିକି ସେହି ବିନମ ଟ୍ରେଡିଂ ଆପ୍ ମୁଁ କେମିତି ୟୁଜ୍ କରେ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ବିନମ ଆପ୍କୁ ଆସିଗଲି। ତ ମୋ ରିଏଲ ଆକାଉଣ୍ଟରେ ଆପଣମାନେ ଦେଖିପାରୁଥିବେ 21,730 ଟଙ୍କା ଅଛି। ତ ମୁଁ ସିଲେକ୍ଟ କରିଦେବି। ତ ଏଇଠି ମୋତେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି। ତ ମୁଁ ଏଇଠି 7,000 ଟଙ୍କା ଇନଭେଷ୍ଟ କରିବି। ତ ଏବେ ଦେଖିବା ଗ୍ରାଫ୍ଟା ଆମର ଉପରକୁ ଯାଉଛି ନା ତଳକୁ। ତ ସେହି ହିସାବରେ ଦେଖିଲି ଏବେ ଗ୍ରାଫ୍ ଉପରକୁ ଯାଉଥିଲା, ତ ମୁଁ ଅପୱାର୍ଡ କହିକି ସିଲେକ୍ଟ କରିନେଲି। ତ ୱେଟ୍ କରିବା ଆମ ରେଜଲ୍ଟ କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଏବେ ମୁଁ 12,810 ଟଙ୍କା ଅର୍ନ କରିନେଲି, ଯେଉଁଟାକି ମୋ ରିଏଲ ଆକାଉଣ୍ଟରେ ଜମା ହେଇକି 27,540 ଟଙ୍କା ହୋଇଗଲା। ଆମେ ଏଇଠି ସପୋର୍ଟ ମଧ୍ୟ ନେଇପାରିବା, ଏଇଠି ଦେଖନ୍ତୁ ଚାଟ୍ ହେଲ୍ପ ସେଣ୍ଟର କଣ୍ଟାକ୍ଟ ଆଉ କ୍ଲାଏଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଅଛି। ଆପଣମାନେ ବି ଟ୍ରେଡ୍ କରିକି ଏଥିରୁ ପଇସା ଇନକମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଥିରେ ଦୁଇଟା ଖାସ କଥା ହେଲା, ଆପଣ ଯେତେବେଳେ ବି ଏଇ ଆପ୍ରେ ଆପଣ ସାଇନ୍ ଅପ୍ କରୁଛନ୍ତି ଆପଣମାନଙ୍କୁ 1,000 ଟଙ୍କା ଡେମୋ ଆକାଉଣ୍ଟ ମିଳିବ, ଯେଉଁଥିରେକୁ ଆପଣ ଇନଭେଷ୍ଟ କରିକି ଆପଣ ରିଏଲ ଆକାଉଣ୍ଟରୁ ପଇସା ଅର୍ନ କରିପାରିବେ। ଆଉ ଦ୍ୱିତୀୟ କଥାଟି ହେଲା, ଏଥିରେ ପଇସା ଡିପୋଜିଟ୍ କରିବା ବହୁତ ହି ଆସାନ, ଆପଣ ବ୍ୟାଙ୍କ ଟ୍ରାନ୍ସଫର, ୟୁପିଆଇ, ପେଟିଏମ୍ ଯେଉଁଥିରେ ବି ଆପଣ ପଇସା ଡିପୋଜିଟ୍ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି, ମୁଁ ଏଇ ଆପ୍ର ଲିଙ୍କକୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣ ଯାଆନ୍ତୁ ଡାଉନଲୋଡ୍ କରନ୍ତୁ ଆଉ ୟୁଜ୍ କରିକି ଟଙ୍କା ଇନକମ୍ କରନ୍ତୁ। ଏଠି ମୋର ଦୁଷ୍ଟ ବ୍ରେକଫାଷ୍ଟ କରିସାରିଲା ପରେ ଆସିଗଲି ଏଠି ଖଟ ସଜାଡ଼ିବା ପାଇଁ, କାହିଁକିନା ଖଟ ଏମିତି ହେଇକି ଅଛି, ଦୁଷ୍ଟ ହେୟାରଷ୍ଟାଇଲ୍ କରିନେଇଛି, କେମିତି ଲାଗୁଛି କହିବେ। ଆଉ ତାକୁ ମୁଁ ଯେଉଁ ସ୍କୁଲରେ ପଢୁଛି କହିକି ସେ ଭିଡ଼ିଓଟା କରିଛି, ସେଇଟା ବି ଦେଖିକି କୁହନ୍ତୁ, ସେ ଆପଣମାନଙ୍କୁ ପଚାରିଛି ଆପଣମାନଙ୍କୁ କେମିତି ଲାଗିଲା। ୟା ପରେ ପରେ ହିଁ ସେ ଭିଡ଼ିଓଟା ମୁଁ ଆଡ୍ କରିନେଉଛି, ଦେଖିନିଅନ୍ତୁ ଆପଣମାନେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟାର ହେଲାଣି 5:30, ତ ମୁଁ ଦିନଟି ସାରା କିଛି ବି ବ୍ଲଗ୍ କରିନଥିଲି, ମାନେ ଖାଲି ଅଭି ବି ଘରକୁ ଆସିଲା ପରେ ବି ଶୁଣୁଥିଲେ ନା, ସେ ବସିକି ନ୍ୟୁଜ୍ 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 ଦେଖୁଛନ୍ତି, ତ ଯେଉଁଠି ସେଇଠି ସେଇଟା ହିଁ ଚାଲିଛି। ତ ମାଇଣ୍ଡକୁ କେଉଁଠି ନା କେଉଁଠି କେତେ ଶାନ୍ତି ରଖିବାକୁ ଚେଷ୍ଟା କଲେ ମଧ୍ୟ ସେଇ ନେଗେଟିଭିଟି ଆସିଯାଉଛି। ତାପରେ ଆମ ସାହି ପଡ଼ିଶାରେ ବି କରୋନା ପଜିଟିଭ ବାହାରିଲେଣି, ତ ମୋତେ ବହୁତ ଟେନସନ୍ ଲାଗୁଛି। ଆଜି ଦୁଷ୍ଟକୁ ମଧ୍ୟ ବାହାରୁ ଖେଳିବା ପାଇଁ ଛାଡ଼ିଲିନି, କାହିଁକିନା କରୋନା ପଜିଟିଭ ବାହାରେ ବାହାରିଲେଣି ମାନେ ସାହି ପଡ଼ିଶାରେ, ତ ହେଲେ ତାକୁ ଛାଡ଼ିଲିନି ଆଜି, ବୋଲି ଘରେ ଏଥର ରହିବୁ, ଏଥର ପୁରା ବନ୍ଦ ସେଥିଲାଗି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି ନା ଦୁଷ୍ଟକୁ ରେଡ଼ି କରିବି, ସେ କେବେଠୁ ଲଗେଇଛି ତାର ମୋଜ ପାଇଁ, ମାନେ ମୋଜରେ ମୁଁ ଏବେ କିଛି ଦିନ ହେଲା ଓପେନ୍ କରିଛି ଆକାଉଣ୍ଟ। ତ ମାନେ ଏମିତି ଟାଇମ୍ ପାସ୍ କରିବା ପାଇଁ, ମାଇଣ୍ଡଟା ରିଲାକ୍ସ କରିବା ପାଇଁ, କିଛି କିଛି ଭିଡ଼ିଓ ଦେଖିଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ ନା, ତ ସେଥିପାଇଁ ୟୁଟ୍ୟୁବରେ ତ ଖାଲି ଲଗେଇଲେ ଖାଲି ନ୍ୟୁଜ୍ଗୁଡ଼ା ହିଁ ମୋ ପାଖକୁ ଆସୁଛି, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ଏତେ ଇଏ ହେଇକି ଚାଲିଛି, ଦିନକୁ ଦିନ ଖରାପ ହେଇ ଚାଲିଛି। ଆଜି ତ ପୁରା ଟପିଗଲା, ଇଣ୍ଡିଆ ଟପିଗଲା, ଆମେରିକା ଆଡ଼ୁ ମଧ୍ୟ ଟପିଗଲା, ଆମର କେସେସ୍ ବଢ଼ି ଚାଲିଛି ଦିନକୁ ଦିନ, ତ ସେଥିଲାଗି ମୋତେ ସେସବୁ ଦେଖିକି ଟେନସନ୍ ଲାଗୁଛି। ତ ମୁଁ ଭାବିଲି ଚାଲ ମଜରେ ଟିକେ ଚାଲ ମଜରେ ମଜ କରିବା କହିକି ସେଥିପାଇଁ ମଜରେ ଆକାଉଣ୍ଟ ଖୋଲି ନେଇଛି, ତ ସେଥିପାଇଁ ଦୁଷ୍ଟ ଚଲେଇଛି, ମୋତେ ରେଡ଼ି କର। ତ ମୁଁ ଆପଣମାନଙ୍କ ସହିତ ଦୁଷ୍ଟ ନ୍ୟୁ ଲୁକ୍ ସେୟାର କରିବି, ୟୁଟ୍ୟୁବରେ ସେୟାର କରିବି, ଦେନ୍ ଛୋଟ ଛୋଟ କ୍ଲିପ୍ ବଢ଼ାଯାଉ, 15-20 ସେକେଣ୍ଡରେ ଥାଉଛି ମଜ ପାଇଁ, ସେଥିରେ ଭିଡ଼ିଓ ସୁଟ୍ କରିନେବୁ, ଟକାଟକ୍ ରେଲ କରିନେବି, ନଚେତ୍ ମଜରେ କେଉଁଠି ରେଲ ଗୋଟେ କରିନେବି।
आपण मानक सहित हम जब यूट्यूब सर्ट्रे छाड़देवी ठीक अच्छे तो नचे ये हम जब छाड़ी मानने ये वीडियो रे आज वीडियो रे चलतु मु रेडी जाए टी निजे फ्रेश हो गले टे भल लगे माइंड फ्रेश लगे आज कौच प्लीज फ्रेंड्स पूरा मास्क पिंधिक रखु केते कौन मानने जरूरी कालन परिस्थित आसे किसी कम पड़े बाहर को जातु ये मुझे ड्रेस चेंज कर ब्लाक ड्रेसटा पिंधिली तो सीटा मोर टाइट होता देख वीडियो बनैबी कहीकि फटेना उठेदेली ड्रेसटा केबुडला पिंधि नी पिंधला टाइट है तो मुझे भाई आउ थे ड्रेस चेंज करी आउ थे वीडियो बनवाई आउ गए ड्रेस चेंज कर कहीकि चेंज कलिनी तो आज ये ड्रेसटा पिंधि पकई यहाँ मुझे फ्लिपकार्ट नहीं आसती जो स्कर्टा बहुत जन मगुले लिंकटा जो मु बाबूर बर्थडे पिंधिली जो आम रेड कलर र टॉप को ब्लू नेवी ब्लू कलर रो ए कलर रो ही तार स्कर्ट ता तो सेडा बहुत जन लिंक मागुले तो मु ऑर्डर करनथले एक्चुअली मो भौनी ऑर्डर करला बट तार टॉप टाटा मते भल लागलानी तो मु ता पई सेडा अलग नै गेसली बासी तो बासी तो आगुड गेसो आकु एबे रेडी करबा मो जीवन खाई सलानी तो आपण मानन सहित बदियो दुष्टुर मेकअपर मान रूप बदल देखे मुझे मुझे ना तू दुष्टुर रूप बदल तो केमी कौन कर स्पंज आगे धोईक नहीं अच्छा तो बहुत मिनिमम प्रोडक्ट यूज करवा तो जहाँ मुझे मो पाखे आज कल मो पाखे बेस मेकअप प्रडक्ट ना कहीं बेस यूज करनी ना तो परचेज करेंगे तो फाउंडेसन लगे पूर्व मुझे मॉइश्चराइजर लगे ने कहीं बेबी बेबी स्किन ना से ओलिवेयर मेकअप स्टिक जी भी मेकअप करी वीडियो सरला परे मु सब रिमूव कर दे ठीक अच्छे तो ये आई सेड रो हालत बहुत खराब अच्छी जो थ्रू मुझे तार ड्रेस सहित तो मैचिंग हम ड्रेस कलर सहित जो पिंधि लेहंगाटा हाँ तो पूरा देख पारे सिंपल ही रखी आई मेकअप कौड़ उड़ी रखीचु चलो तो ये लाइनर टा लगे ना कहीं आखि बंद एठे आपण माने देखि परती आखि खोलनी आई लाइनर लगे गला तो टिके जस्ट मस्कारा लगे ना व्हाट आई कोला मस्करा मत लगला कि मुझे लिपस्टिक लगे ने एल एटीन रिपस्टिकटा फ्रेंड्स ये मुझे हाइलाइटर लगे नहीं आखि देन टे जस्ट टे नाक लगे नहीं बहुत अल्प ठीक अच्छे तब हेयर स्टाइल बन बेस किसी मेकअप करवानी हेगला एबे खाली हेयर स्टाइल बन गोटे तो मेकअप हो गला एबे हेयर स्टाइल ली पकिन हला हेयर स्टाइल देखने मुझे हलानी भल रहे तो मुझे बाहर करके आउ थे चेंज करती कर देखो तीन टाइम सेक्शन नहीं कमी गोटे गोटे ठीक अच्छे उल्टा बेणी देखा से रही जाए रही जाए बेस टाइट करना चुकी हाँ देखना ना टिके कहीं रख यू गोटे सेक्शन देन ए सैड्र गोटे सेक्शन ठीक अच्छे पुणी यू गोटे सेक्शन पुणी यू देखते ए सैड मैं सेम ए सैड गोटे सेक्शन से गुड़ा एमती जो बेणी करें तलू एम कर
ଏଇଠି ତାପରେ କ୍ଲିପ୍ ଲଗେଇ ନେବେ। ଏଇଠୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ହେୟାର ଷ୍ଟାଇଲଟା କେମିତି ହେଇଛି ଦେଖ ରଖ। ତାପରେ ଏଇଠୁ କ'ଣ କରିବି ମୁଁ ଏବେ ଏଗୁଡ଼ାକ ଟାଣିକି ଟିକେ ଫୁଲେଇବି ଯେମିତି ରିବିନ୍ ଟାଇପ୍ ରହିଯିବ ଠିକ୍ ଅଛି। ଦେଖନ୍ତୁ ଏମିତି ଫୋକସ୍ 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 ଏଠୁ ଟିକେ ଟାଣିକି ନା ଏମିତି କରିବା। ଏଇଠୁ ବି ସେମିତି ଏ ସାଇଡ଼ରୁ ବି ସେମିତି ଏଇଠୁ ବି ସେମିତି ଠିକ୍ ଅଛି। ପୁରା ଏଣ୍ଡ ଯାଇ ଏମିତି ଆମେ ଇଏ କରିନେବା ତ ବେଣୀଟା ଆମର ବହୁତ ସୁନ୍ଦର ଦେଖାଯିବ ମୁଭ୍ ହେନା ଜଣାପଡ଼ିବନି। ଆପଣ ହେୟାର ଷ୍ଟାଇଲ ପିଲାଙ୍କୁ କେମିତି କରନ୍ତି ଗୋଟେ ସିମ୍ପଲ ହେୟାର ଷ୍ଟାଇଲ ସେୟାର କରୁନଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ହେୟାର ଷ୍ଟାଇଲଟା କେମିତି ହେଲା ଠିକ୍ ଅଛି କେମିତି ଲାଗୁଛି କହିବେ କାଇଁ ବୁଲିଥିବେ ନା। ଦେନ୍ ଫ୍ରେଣ୍ଡସ୍ ଏ ସାଇଡ଼ର ଯେଉଁ ହେୟାରକୁ ଏମିତି ଟ୍ୱିଷ୍ଟ କରିକି ଏଇଠି ମଧ୍ୟ ଆକୁ ଆମେ ଗୋଟେ ସିକ୍ୟୋର କରିଦେବା ଟିକ୍ଟକ୍ରେ କ୍ଲିପ୍ରେ ଏଇ ଗୋଲ୍ଡେନ୍ ନେଥର କ୍ଲିପ୍ ଗୁଡ଼ା ଦେଇଦେବା। ପଛରୁ ହେୟାର ଷ୍ଟାଇଲ ଏମିତି ଦେଖାଯିବ ଦେନ୍ ଆଗ ପଟରୁ ଆପଣ ଦେଖିଲେ କାଇଁ ବୁଲ ମେକଅପ୍ କମ୍ପ୍ଲିଟ ହେୟାର ଷ୍ଟାଇଲ କମ୍ପ୍ଲିଟ। ତ ଏବେ ଆମେ ଦେଖ ଦେଖ ଡ୍ରେସ୍ ପିନ୍ଧିକି ଆସିଲା ପରେ ସେ ମିଶୁଛୁ ଠିକ ଅଛି। ଦୁଷ୍ଟ ରେଡି ହେଇସାରିଲା ତ ଦୁଷ୍ଟର ମେକଅପର ହେଇଗଲା ଆପଣମାନଙ୍କୁ କେମିତି ଲାଗୁଛି କହିବେ ଠିକ ଅଛି। ଏଠି ମୋର ମେକଅପର ଆଡ୍ରେସ ଭଲ ଲାଗିଲେ ଲାଇକ ଶେୟାର କମେଣ୍ଟ କରିଦେବେ ଆଉ ବେଲ ବଟନ ପ୍ରେସ କରିଦେବେ ହେୟାର ଷ୍ଟାଇଲ ବି କେମିତି ଲାଗିଲା କହିବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆପଣମାନେ ଏଥିପାଇଁ ରିକ୍ୱେଷ୍ଟ କରିଛି ତମେ ଆପଣମାନେ ବହୁତ ସାରା ଲାଇକ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ବନେଇବି ମୋଦରେ ବି ହଉ ୟୁଟ୍ୟୁବରେ ବି ହଉ ଯୋଉଟାରେ ବି ମୁଁ ଆପଣମାନେ ସେଭ୍ କରି ପଠେଇବି ଆଉ ଯଦି ଆପଣମାନେ ଆହୁରି ନୂଆ ନୂଆ ସବସ୍କ୍ରାଇବର ଦେବେ ବେଲେ ମୁଁ ଆପଣମାନଙ୍କୁ ବହୁତ ସାରା ଫ୍ରାଙ୍କ କିସ୍ ଦେବି। ଫଟୋ ବାହାର କରିବା ପାଇଁ ନିଜେ ନିଜେ ପୋଜ୍ ଚୁଜ୍ କରିଛି ଦେଖନ୍ତୁ ହଁ ନିଜେ ନିଜେ ତାର ଚୁଜ୍ କରୁଛି ପୋଜ୍ଟାକୁ ହଁ ପଞ୍ଚୀ ବନୁ ଉଠି ଫିରୁ ମସ୍ତ ଗଗନମୟ ପିଲା କେମିତି ଦେଖାଉଛି କହୁନାହାନ୍ତି ମୁଁ ରିଆକ୍ସନଟା କ୍ୟାପଚର କରିବାକୁ ଅନେଇ ରହିଛି ପିଲା ବେଳେ ଛି ଲୋକଟାର ଡଲ ନା ଛେନା ଗୁଡ଼ ଏତେ ସୁନ୍ଦର ପିଲାଟା ରେଡି କରିଛି ସିଏ ପାପା ଆସିଲା ଯାଏ ମୁଁ ଚେଞ୍ଜ କରିନି କହି ରହିଛି ସେ ହେଲା ସବୁ ଆଇରନ୍ ଆଉ ଗଣ୍ଡେ ବାହାରିଲାଣି ପୁରା ମୁଁ ଜାଣିନି ଆପଣ କେତେଟା ଦେଇଥିଲେ ଆରେ ମାମା କଣ ଦେଖାଉଛନ୍ତି କହୁନାହାନ୍ତି ତାର ମିଛରେ କହିଦିଅ କଣ ହେଲେ ମୁଁ ଶୁଣିଦେଲି ମିଛରେ କହିଦିଅ କଣ ହେଲି କହିଲୁ ତୁ ଆଉରେ ଏତିକି ଡ୍ରେସ୍ ବାଲାଣି ସେତିକି ଡ୍ରେସ୍ ଆଇରନ୍ ନେଇକି ଆସିଲା ଆଉ ଏତିକି ଡ୍ରେସ୍ ପ୍ୟାକ୍ ହବ।
ना ए दर अधन र बिजार गना स्मेल ऑर्डर बेसी इरिटेट लाउची मोरसा कहुची मु तते छुईबी ଫାଇନାଲି ତାର ମଜ ପାଇଁ ଭିଡ଼ିଓ ସରିଲା ତ ତା ମାଇଣ୍ଡଟା ଫ୍ରେଶ ହେଇଯାଉ ତାକୁ ଦେଖି ଦେଖି ମୋର ବି 2 ଘଣ୍ଟା ବିତିଗଲା ତାକୁ ଦେଖି ଦେଖି ସତରେ ମୋ ମାଇଣ୍ଡ ପୁରା ଫ୍ରେଶ ହେଇଗଲା ଅଭ୍ୟାସ ହେଇଗଲେଣି ଦେଖେଇଲି ଆପଣମାନଙ୍କୁ ତ ଏବେ ଯିବି ରୁଟି ବନେଇଦେବି ଆଉ ଡାଲମା ଅଛି ରୁଟି ଡାଲମା ଖାଇନେବୁ ମୁଁ ଏବେ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବି ଆଜି ଆପଣମାନଙ୍କ ଏହେ କ'ଣ ହେଉଛି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଏଣ୍ଟରଟେନମେଣ୍ଟ ଲାଗିଛି ନାହିଁ କହିବେ ହେଲା ଦୁଷ୍ଟତାର କେତେ ସାରା ଡ୍ୟାନ୍ସ ଡ୍ୟାନ୍ସ ଭିଡ଼ିଓ କରିକି ପୋଷ୍ଟ କରିଛି ହବ ଯଦି ମୁଁ ୟୁଟ୍ୟୁବ୍ ସର୍ଟରେ ଦେଇଦେବି ନଚେତ୍ ଏଇ ଭିଡ଼ିଓରେ ହିଁ ଦେଇଦେବି ମାମା ବି ଆସିନି ମୁଁ ଖାଲି ଆସିନି ଆଚ୍ଛା ଦୁଷ୍ଟକୁ ଆଉ ମୋତେ ଆଉ ମୋ କୁନି ବେବି ହିଁ ଆଉ ଅଭିଙ୍କୁ ଆଉ ମୋ ପୁରା ଫ୍ୟାମିଲିକୁ ଆପଣମାନଙ୍କର ଭଲ ପାଇବା ଦରକାର ଆପଣମାନଙ୍କର ସପୋର୍ଟ ଦରକାର ବାସ୍ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଏମିତି ହିଁ ସପୋର୍ଟ କରୁଥାନ୍ତୁ ତ ଚାଲନ୍ତୁ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ବାଏ ଟେକ୍ କେୟାର ଦୁଷ୍ଟ କେମିତି ଲାଗୁଛି ହେଲେ କହିବେ ହଁ ମୁଁ ସେଟା ଆଗରୁ କହିଦେଉଛି।